ଢେଙ୍କାନାଳ ସହର ଜୁବୁଲି ଟାଉନ ସ୍ଥିତ ମା ବୁଢ଼ୀଦେବୀଙ୍କର ବିଜୟସ୍ଥଳୀରେ ମା ବୁଢ଼ୀଦେବୀଙ୍କ ଚଣ୍ଡୀଯଜ୍ଞ ସହିତ ଶନିଶ୍ଚର ମହାଗ୍ରହ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଅଛି। ଗତ 9 ତାରିଖରୁ କଳସ ଯାତ୍ରା ସ୍ଥାନୀୟ ଗୋଡ଼ି ପୋଖରୀ ଠାରୁ ପୂଜା ଅର୍ଚ୍ଚନା କରାଯାଇ 120ରୁ ଊର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ସହର ପରିକ୍ରମା କରି ପୀଠରେ ସ୍ଥାପନା କରିଥିଲେ। 4 ଦିନ ବ୍ୟାପୀ ମାଙ୍କର ଚଣ୍ଡୀଯଜ୍ଞ, ଗ୍ରହଯଜ୍ଞ ସହିତ ଶନିଶ୍ଚର ମହାଗ୍ରହ ଯଜ୍ଞ ଅନୁଷ୍ଠିତ ହୋଇଥିଲା। 10 ତାରିଖ ଶନିବାର ସୂର୍ଯ୍ୟ ପୂଜା, ଗୋ ପୂଜା, କୁଣ୍ଡମଣ୍ଡଳ ପୂଜା ଓ ଚଣ୍ଡୀପାଠ ସହିତ ଶାଲା ସଂସ୍କାର, ଅଗ୍ନିସ୍ଥାପନ, ରୁଦ୍ରଯନ ଓ ଗ୍ରହଯଜ୍ଞ ଅନୁଷ୍ଠିତ ହୋଇଥିଲା। 11 ତାରିଖ ରବିବାର ଶ୍ରୀ ନୃସିଂହଯାନ ଓ ଗୀତାଯଜ୍ଞ ଅନୁଷ୍ଠିତ ହୋଇଥିଲା। 12 ତାରିଖ ସୋମବାର ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀଯଜ୍ଞ ଓ ପୂର୍ଣ୍ଣାହୁତି ପରେ ଭକ୍ତମାନଙ୍କ ପାଇଁ ସନ୍ଧ୍ୟାରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ମାଙ୍କର ବିଲୁ କୃପା ଲାଭ କରିଥିଲେ। ମୁଖ୍ୟ ପୂଜକ ଶୁଭେନ୍ଦୁ କୁମାର ଦାସ, କାମେଶନନ୍ଦ ଓ ବିଗଞ୍ଚି ପ୍ରସାଦ ନନ୍ଦ, ମନ୍ଦିରର ମୁଖ୍ୟ ପୂଜକ ରାଜକିଶୋର ମିଶ୍ର, ପରଶୁରାମ କର ଏବଂ ମୁଖ୍ୟ ଦେହୁରୀ ଫକୀର ଦେହୁରୀ, ମୁଖ୍ୟ କର୍ତ୍ତା ଶିଶିର କୁମାର ବାରିକ, କର୍ତ୍ତୀ ସସ୍ମିତ ବାରିକ ଓ କର୍ତ୍ତା ସରୋଜ କୁମାର ମହାନ୍ତି, କର୍ତ୍ତା ଦେବାଶିଷ ମିଶ୍ର ଓ କର୍ତ୍ତୀ ପ୍ରଶାନ୍ତ ମିଶ୍ର ସମସ୍ତ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। କର୍ମକର୍ତ୍ତା ଅକ୍ଷୟ କୁମାର ଆଚାର୍ଯ୍ୟ, ସାଗରବିନ୍ଦୁ ପଟ୍ଟନାୟକ, ସୁଶାନ୍ତ କୁମାର ବାରିକ, ବିଚିତ୍ରା ବରାଳ, ରାକେଶ ଷଡ଼ଙ୍ଗୀ, ଅମି ଦାସ, ଦେବୁ ପଟ୍ଟନାୟକ ପ୍ରମୁଖଙ୍କ ସହିତ ପୂଜା କମିଟିର ସଦସ୍ୟ ଓ ଭକ୍ତମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୃତଶେଖରା ଚତୁର୍ଭୁଜ ଶଙ୍ଖ ଚକ୍ର ଧରାବାଳ ସ୍ୱରୂପିଣୀ ଊର୍ଦ୍ଧ୍ୱ ନିର୍ଭୀର୍ଣ महिषासिंहवाहिनी मुकुता धामल शतकंठा मुनिभिस्तुतिपाठकै श्रीधीर्देवगणयुष्टा कुमारीभिश्चसेविता सर्वकामप्रदा दुर्गां वरदां भक्तवत्सला